ଫ୍ରେଣ୍ଡସ୍ ଏ ଦେଖିପାରୁଥିବେ ଗୋଟେ ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋର୍ ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋର୍ ପ୍ରାୟତଃ ଆମେ ଯେଉଁମାନେ ଛେଳି ଫାର୍ମ କରୁଛନ୍ତି ମେଣ୍ଢା ଫାର୍ମ କରୁଛନ୍ତି ସେମାନଙ୍କୁ ମାନେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇସବୁ ଦ୍ୱାରା ଆପଣ ଛେଳି ଫାର୍ମ କଲେ କ'ଣ ହେବ ନା ଆପଣଙ୍କର ଛେଳି ହାଇଜେନିକ୍ ରହିବେ। ଏ ଦେଖିପାରୁଥିବେ ଏଇ ଟାଇପ୍ର ରହିବ, 2 ଫୁଟ୍ର ଫୁଟେ ରହୁଛି, ଏହାର ଲେନ୍ଥ ୱେଥ୍ ରହୁଛି। ତ ଆମ ପାଖରେ ପୁରା ଷ୍ଟକ୍ ଅଛି, ଭୁବନେଶ୍ୱରରେ ଆମର ଗୋଡ଼ାଉନ୍ ଅଛି। ତ ଆପଣଙ୍କୁ ଯଦି ପ୍ଲାଷ୍ଟିକ୍ ସ୍ଲଟେଡ୍ ଫ୍ଲୋର୍ ଦରକାର ଆମକୁ କଣ୍ଟାକ୍ଟ କରିପାରିବେ, ଡେସ୍କ୍ରିପ୍ସନ୍ରେ ଆମ ନମ୍ବର ଦିଆଯାଇଛି।